ଆପଣମାନେ କେବେ ନେଲ୍ ପଲିସ୍ରେ ପରଫ୍ୟୁମ୍କୁ ପକାଇଛନ୍ତି କି? ପକାଇ ନାହାନ୍ତି ନା? ଆଜିର ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଜୟ ଜଗନ୍ନାଥ, welcome back to my YouTube channel. ସବୁଦିନ ପରି ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି। ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ମୋବାଇଲକୁ ନେଇକରି। ତ ମୋବାଇଲ ଷ୍ଟାଣ୍ଡ ତ ସମସ୍ତେ କିଣିବା ସମ୍ଭବ ନଥାଏ କି ଆମେ ଯେତେବେଳେ ରୋଷେଇ କରିଥାଉ, ତ ଆମ ରୋଷେଇ ଘରେ ବି ମୋବାଇଲର ଆବଶ୍ୟକତା ପଡ଼ିଥାଏ। ତ ଆପଣମାନେ କ'ଣ କରିବେ ନା, ଚାର୍ଜର ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଅଛି, ସେଇଟା ଆପଣମାନେ ତାରକୁ କାଢ଼ିଦେବେ। ତ ଏଇ ପାର୍ଟଟାକୁ ଆପଣମାନେ କ'ଣ କରିବେ ନା, ତାକୁ ଆପଣମାନଙ୍କର ଯେଉଁଠି ସୁବିଧା, ଆପଣମାନେ ସୁଇଟେବୁଲ୍ ଭାବରେ ଫୋନ୍ ଟିକେ ରଖିପାରିବେ, ସେଇଠି ଆପଣମାନେ ଏଇଟାକୁ ରଖିକିରି ଫୋନ୍ଟାକୁ ଆପଣମାନେ ଏମିତି ଷ୍ଟାଣ୍ଡ ଟାଇପ୍ର ରଖିଦେବେ। ତ ଆପଣମାନଙ୍କର ମୋବାଇଲ ତ ତଳେ ପଡ଼ିବନି, ତ ଆରାମସେ ଆପଣମାନେ କୁକିଂ ସହିତ ମୋବାଇଲକୁ ମଧ୍ୟ ଆରାମସେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ଏମିତି କିଛି ଚୁଡ଼ିକୁ ନେଇକିରି। ତ ଯେତେବେଳେ ଆମେ ଟିକେ ନାକୁ କଷ୍ଟଲି ଚୁଡ଼ି କିଣିଥାଉ, ତ କୁଆଡ଼େ ଯଦି ଆମେ ଟ୍ରାଭେଲିଂ କରିବାକୁ ପଡ଼ିଥାଏ ବା ଆମେ ଯଦି ବି ଘରେ ରଖିଥାଉ, ତ ଏପଟ ସେପଟ ସେ ହେଇଯାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ବାହାର ଏୟାର ପଶିଲେ ମଧ୍ୟ ସେଗୁଡ଼ାକ ଯେଉଁ ଗୋଲ୍ଡେନ୍ କଲର୍ କାମ ଥାଏ, ସେଗୁଡ଼ାକ ମଧ୍ୟ ଆମର ନଷ୍ଟ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ କୁଆଡ଼ିକି ନେଇକିରି ଯିବାକୁ ଚାହୁଁଛନ୍ତି ଟ୍ରାଭେଲ୍ କଲାବେଳେ, ତ ଆପଣମାନେ କ'ଣ କରିବେ ନା, ରବର ଯେଉଁ ଅଛି ଆମର, ତ ଦୁଇଟା ରବର ଆପଣମାନେ ନେଇଯିବେ। ରବରକୁ କେମିତି ଦେବେ ମୁଁ ଆପଣମାନଙ୍କୁ ଦେଖାଉଛି, ଯାହାଫଳରେ କି ଆପଣମାନଙ୍କ ଚୁଡ଼ି ଟିକେ ବି ଏପଟ ସେପଟ ହେବ ନାହିଁ କି ଆପଣମାନଙ୍କ ଚୁଡ଼ିର ଷ୍ଟୋନ୍ ଗୁଡ଼ିକ ମଧ୍ୟ ଖସିବ ନାହିଁ। ତ ଆପଣମାନେ ଚୁଡ଼ିକି କ'ଣ କରିବେ ନା, ଯେତେବେଳେ ଯୁଆଡ଼ିକି ଯାଉଛନ୍ତି ବା ଭ୍ୟାନିଟିରେ ଯଦି ନେବାକୁ ଚାହୁଁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ତ ଆପଣମାନେ ଦେଖନ୍ତୁ, ରବରକୁ ଏମିତି ଟାଇଟ୍ କରି ଗୋଟେ ପଟ ସାଇଡ଼୍ ଦେଇଦେବେ। ତ ନେକ୍ସଟ ଆଉ ଗୋଟେ ରବରକୁ ତା କ୍ରସ୍ ବାଗରେ ଆଉ ଗୋଟେ ରବରକୁ ଦେବେ, ଯାହାଫଳରେ କି ଚୁଡ଼ି ପୁରା ଟାଇଟ୍ ହେଇକି ରହିବ, ଜମାରୁ ବି ହଲଚଲ ହେବନି। ଆଉ ଆପଣମାନେ ଏହାକୁ ଗୋଟେ କାଗଜରେ ତାକୁ ରଖିବେ, ଯାହାଫଳରେ କି ବାହାର ଏୟାର ନ ପଶି ଆପଣମାନଙ୍କ ଚୁଡ଼ି ନଷ୍ଟ ହେବ ନାହିଁ। କାରଣ ବାହାର ଏୟାର ଯଦି ପଶିବ, ତାହେଲେ ଚୁଡ଼ିର କଲର୍ଟା ଫେଡ଼୍ ହେଇଥାଏ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିପାରିବ। ନେକ୍ସଟ ଟିପ୍ସ ହେଉଛି ନେଲ୍ ପଲିସ୍ରେ ଆମେ ପରଫ୍ୟୁମ୍କୁ କ'ଣ ପାଇଁ ପକାଇବା, ଆଉ ଯଦି ପରଫ୍ୟୁମ୍ ପକାଇବା ତାହେଲେ ଆମ ନେଲ୍ ପଲିସ୍ ବର୍ଷ ବର୍ଷ ଧରି ଖରାପ ହେବ ନାହିଁ। ତ ଚାଲନ୍ତୁ ଦେଖିନେବା। ଯେତେବେଳେ ଆମେ ନେଲ୍ ପଲିସ୍ ଆଣିଥାଉ, ପାର୍ଟି ଫଙ୍କସନ୍ରେ ଶାଢ଼ୀକି ମ୍ୟାଚ୍ କଲା ପରେ ଆମେ ନେଲ୍ ପଲିସ୍ ଲଗାଇବା ପାଇଁ ଭଲ ପାଇଥାଉ। ତ ଯେତେବେଳେ ନେଲ୍ ପଲିସ୍ ଆମର 2-4 ଦିନ ବା 2-4 ସପ୍ତାହ ଗଲା ପରେ ଦେଖିବେ ନେଲ୍ ପଲିସ୍ ପୁରା ଶୁଖି ଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖେ ଘରେ ଯେଉଁ ପ୍ରକାର ପରଫ୍ୟୁମ୍ ଥିବ, ସେ ପରଫ୍ୟୁମ୍କୁ ଆପଣମାନେ ଯେଉଁ ନେଲ୍ ପଲିସ୍ ଆପଣମାନଙ୍କର ଶୁଖି ଯାଇଥିବ, ସେଥିରେ ଆପଣମାନେ ପକାଇ ପାରିବେ। ଆପଣମାନଙ୍କୁ ବା ମାର୍କେଟରୁ କୌଣସି ରିମୁଭର୍ ବା ଆଣିବା ପାଇଁକା ପଡ଼ିବ ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ନେଲ୍ ପଲିସ୍କୁ ଆପଣମାନଙ୍କୁ ଦେଖାଉଛି। ମୋ ନେଲ୍ ପଲିସ୍ଟା ପୁରା ଶୁଖି ଯାଇଛି, ତ ମୁଁ ଆପଣମାନଙ୍କୁ ତାକୁ କେମିତି ମୁଁ ଠିକ୍ କରୁଛି, ସେଇଟା ଗୋଟେ ଦେଖାଉଛି। ଦେଖନ୍ତୁ, ଆପଣମାନେ ନେଲ୍ ପଲିସ୍କୁ ପୁରା ଦେଖିପାରୁଥିବେ। ପାଖରୁ ମୁଁ ପୁରା ଦେଖାଉଛି କି ନେଲ୍ ପଲିସ୍ ମୋର ପୁରା ଶୁଖିଯାଇଛି। ତ ତାକୁ ଆମେ କେମିତି ପୂର୍ବ ପରି କରିବା? ତ ଆପଣମାନେ ଏମିତି ପରଫ୍ୟୁମ୍କୁ ନେଇଯିବେ, ପରଫ୍ୟୁମ୍କୁ ନେଲ୍ ପଲିସ୍ରେ ପୁରା ପକାଇବେ। ଦେଖନ୍ତୁ, ମୁଁ ଯେମିତି ପକାଉଛି। ଯଦି ଆପଣମାନଙ୍କର ପୁରା ଶୁଖି ବେଶୀ ଶୁଖି ଯାଇଥିବ, ତାହେଲେ ଆପଣମାନଙ୍କୁ ଟିକେ ବେଶୀ ସ୍ପ୍ରେ କରିବା ପାଇଁ ପଡ଼ିବ। ଯଦି ଅଳ୍ପ ଟିକେ ହାଲକେଇକି ଶୁଖିଥିବ, ତାହେଲେ ଆପଣମାନେ ଗୋଟେ ଦୁଇଟା ସ୍ପ୍ରେରେ ଆପଣମାନଙ୍କର ନେଲ୍ ପଲିସ୍ ଠିକ୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା, ତାକୁ ଭଲ କରି ଟିକେ ଟାଇଟ୍ କରିଦେବେ ଆଉ ଟିକେ ତାକୁ ଟିକେ ହଲେଇ ଦେବେ, ମାନେ ଯାହାଫଳରେ କି ଆମ ନେଲ୍ ପଲିସ୍ଟା ପରଫ୍ୟୁମ୍ ସହିତ ପୁରା ମିକ୍ସ ହେଇଯିବ। ଆମକୁ ଗୋଟେ ଭଲ ରେଜଲ୍ଟ ମିଳିବ। ଆମକୁ ଆଉ ନେଲ୍ ପଲିସ୍ ମାନେ ଯେଉଁ ଶୁଖି ଯାଇଥିଲା ଆମେ ତାକୁ ଫିଙ୍ଗି ଦେଉଛେ, ତାକୁ ଆମେ ଆଉ ଫିଙ୍ଗିବା ନାହିଁ। ଆମର ଆଉ କିଛି ଦିନ ମଧ୍ୟ ଆମେ ନେଲ୍ ପଲିସ୍କୁ ଲଗାଇ ପାରିବା। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଦେଖିନିଅନ୍ତୁ, ନେଲ୍ ପଲିସ୍ର ଆଗରୁ ଏବେ କେମିତି ପୁରା ପତଳା ହେଇଯାଇଛି। ତ ଆପଣମାନେ ନେଲ୍ ପଲିସ୍ ଶୁଖି ଯାଇଥିଲେ ନିହାତି ଭାବରେ ପରଫ୍ୟୁମ୍କୁ ପକାଇକି ଆପଣମାନେ ଆଉ କିଛି ଦିନ ନେଇପାରିବେ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।